ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରାଧା ଅଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜିର ଭଲ ଗୋଟେ ରେସିପିଟେ ଆଣିଛି, ତାକୁ ସେୟାର କରିବି। ପ୍ରଥମେ ଗୋଟିଏ ପାତ୍ରରେ କିଛି ପାଣି ନେଇ ତାକୁ ଆମେ ଗରମ କରିବା ପାଇଁ ଛାଡ଼ିଦେବା। ପାଣି ଗରମ ହେଇଗଲା ପରେ ତା ଦେହରେ କିଛି ଆଳୁକୁ ଆମେ ସିଝେଇ ନେବା। ଆମେ ଏପଟେ ଆଳୁକୁ ସିଝିବାକୁ ଛାଡ଼ିଦେବା। ତ ତାପରେ ସେପଟେ ଆମର ଯେଉଁ ଫାଳ ହେଇକି ରଖାହେଇଛି ନଡ଼ିଆ, ଆମେ ସେ ନଡ଼ିଆକୁ ଏବେ ବର୍ତ୍ତମାନ କ'ଣ କରିବା? ତାକୁ କୋରେଇ ଦେବା। କୋରଣା ସାହାଯ୍ୟରେ ତାକୁ ଭଲ ଭାବରେ କୋରେଇକି ତାକୁ ବି ଗୋଟେ ସାଇଡ଼୍ରେ ଆମେ ରଖିଦେବା। ତ ଆମେ ଏବେ ଦେଖିବା ଆମର ଆଳୁଟା ହେଇଯାଇଛି ନା ନାହିଁ। ତ ଆଳୁଟା ଦେଖାଯାଉଛି ସିଝି ଯାଇଛି କି ନା, ଆମେ ତାକୁ ଛୁରୀ ସାହାଯ୍ୟରେ ଦେଖିପାରିବା। ଦେଖନ୍ତୁ, ଆଳୁ ଆମର ଅଲରେଡ଼ି ହେଇଯାଇଛି। ତ ତାକୁ ଆମେ ଥଣ୍ଡା କରିସାରିକି ତା'ର ଚୋପାଟାକୁ ଭଲ ଭାବରେ ଛଡ଼େଇ ନେବା। ଆଳୁର ଚୋପା ଛଡ଼େଇ ସାରିଲା ପରେ ତାପରେ ଯେଉଁ କୋରା ହେଇକି ରଖିଥିବା ନଡ଼ିଆ, ତାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା, ତାପରେ ହେଉଛି କସ୍ତୁରୀ ମେଥି ଟିକେ ସ୍ୱାଦ ଲାଗିବା ପାଇଁକା, ଟେଷ୍ଟ ପାଇଁକା, ତାପରେ କଟା ହେଇ ରଖିଥିବା କଞ୍ଚା ଲଙ୍କାକୁ ପକାଇ ତାପରେ ତାକୁ ଭଲ ଭାବରେ ଗୋଟେ do ତିଆରି କରିଦେବା। ଯେମିତି ଆମେ ଅଟା ଗୁଳା ତିଆରି କରେ, ସେଇ ଟାଇପ୍ର ଆମେ ତାକୁ ତିଆରି କରିଦେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଆମେ ଏହିପରି ଭାବରେ କରିଦେଲେ। ତାପରେ ଏବେ ଆମେ ତାକୁ ଛୋଟ ଛୋଟ ଗୁଳା ଟାଇପ୍ର କରିକି ରଖିଦେବା, କାରଣ ଗୁଳା ଟାଇପ୍ର ରଖିଦେଲେ ଆପଣମାନଙ୍କୁ ସେକିବା ପାଇଁ ତାୱାରେ ବହୁତ ଇଜି ହେବ। ସେଥିପାଇଁ ଆମେ ତାକୁ ଆଗୁଆ କରିକି ରଖିଦେଇଥିବା। ଦେଖନ୍ତୁ, ଆମର ସୁନ୍ଦର ଭାବରେ ବଢ଼ିଆ ବଢ଼ିଆ ଗୁଳା ହେଇଗଲା। ଏବେ ଆମେ କ'ଣ କରିବା? ଗ୍ୟାସ୍ ଲଗାଇବା। ତ ଆମେ ଏବେ ଗ୍ୟାସ୍ ଲଗାଇକି ତା ଉପରେ ତାୱାକୁ ଥୋଇବା। ତାୱା ଗରମ ହେଲା ପରେ ତା ଦେହରେ କିଛି ରିଫାଇନ୍ ତେଲ ଏମିତି ବୁଲେଇକି ଦେଲେ, କାରଣ ନ ବୁଲେଇକି ଦେଲେ ଆମେ ଚାରିପଟେ ତାକୁ ଥୋଇବା ନା, ସେଥିପାଇଁକା ତାୱାଟା ଚାରିପଟେ ତେଲ ହେବା ଦରକାର। ତ ତେଣୁ ଆମେ ସେ ଗୁଳାକୁ ନେଇକି ଏମିତି ତାୱାରେ ତାକୁ ଚେପ୍ଟା ଟାଇପ୍ର ଥୋଇଦେବା, ପିଠା ଟାଇପ୍ର କରିଦେଲେ, କାହିଁକିନା ଆପଣମାନଙ୍କୁ ସେକିବା ପାଇଁ ସହଜ ହେଇଯିବ। ତ ସେଥିପାଇଁକା ଏହିପରି ଭାବରେ ସେପ୍ ଦେଇ ଦିଅନ୍ତୁ। ତ ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେକି ନିଅନ୍ତୁ। ପୋଡ଼ ପୋଡ଼ ହେଇଛି, ବଢ଼ିଆ ଦେଖାଯାଉଛି। ଆଉ ତ ଆପଣମାନେ ବି କେବେ ଏମିତିକା ଟ୍ରାଏ କରନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ଆକୁ ପଖାଳରେ, ଗରମ ଭାତରେ କିମ୍ବା ସ୍ନାକ୍ସ ହିସାବରେ ବି ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଜୟ ଜଗନ୍ନାଥ।